ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗୋଟେ ଥର ଯାଇଥିଲି ଆମ ଘର ପାଖ ଜଗତସିଂହପୁର ସୋମନାଥ ହାଟକୁ। ସେଠି ଦେଖିଲି ନୀଳ ବାଇଗଣ, ବହୁତ ସୁନ୍ଦର ବାଇଗଣ ଆସିଛି। ସେଥିରୁ ଗୋଟେ କେଜି ବାଇଗଣ ନେଇ ଆସିଥିଲି। ଆଉ ସେଇ ବାଇଗଣକୁ ଦେଖନ୍ତୁ, ଗୋଟା କାଟିକିରି ଭାଜିବା ପାଇଁ ଚେଷ୍ଟା କରିଥିଲି। ତେଲ ଟିକେ ପକେଇକିରି ଫୁଟେଇକିରି ଭଲସେ, ଟିକେ ଅଧିକା ତେଲ ପକେଇଥିଲି। ଗୋଟା ବାଇଗଣ, ଟମାଟୋ, ପିଆଜ ପକେଇ ତାକୁ ଘୋଡ଼େଇ ଦେଇଥିଲି, ସିଝିବା ପାଇଁକି ଛାଡ଼ିଥିଲି। କାହିଁକିନା ମୁଁ ଏ ଗୋଟା ବାଇଗଣ ଲାଇଫ୍ର ପ୍ରଥମ ଥର ପାଇଁକି ଭାଜୁଛି। ଯଦି ନ ସିଝିବ, ବାଇଗଣ କଇଁଥା ହେଇଯିବ, ଖରାପ ଲାଗିବ। ତଥାପି ଦେଖିବାକୁ ଗଲେ ଓଭରାଲି ବାଇଗଣ ଭଜାଟା ଠିକ୍ ଥିଲା। ତାକୁ ଦୁଇଥର ମୁଁ ଟିକେ ଟିକେ ପାଣି ପକେଇକିରି ସିଝେଇକିରି ଘୋଡ଼େଇ ଦେଇଥିଲି। ତାପରେ ଦେଖିଲି ସେ ଭଲ ଅଛି, ଠିକ୍ ଅଛି। ତ ଭଜାଟା ହେଇଯାଇଥିଲା ଆଉ ଏ ଭଜାଟା ବି ବହୁତ ଟେଷ୍ଟ ଲାଗୁଥିଲା, ଯେହେତୁ ଫ୍ରେଶ୍ ବାଇଗଣ ବି ଥିଲା। ଆଉ ସେ ବାଇଗଣ ଭଜାକୁ କାଢ଼ିକି ତା ଦେହରେ କଞ୍ଚା ଲଙ୍କା ବି ପକେଇଥିଲି। ଆମ ଓଡ଼ିଆମାନଙ୍କର ପ୍ରିୟ ହେଉଛି ପଖାଳ। ପଖାଳ କଂସାକରେ ଗୋଟେ କଞ୍ଚା ଲଙ୍କା ଭାଙ୍ଗିଦେବା। କଞ୍ଚା ଲଙ୍କା ଭାଙ୍ଗିଦେଲେ ତା'ର ବାସ୍ନାଟା ପୁରା ବହୁତ ଭଲ ଲାଗେ। ଆଉ ଯେଉଁ ଲଙ୍କାଟା ରାଗ ଯେତେ ଲାଗୁଥିବ, ରାଗ ଲାଗୁଥିବ ପଛେ, କିନ୍ତୁ ଖାଇବାକୁ ଟେଷ୍ଟ ଲାଗେ। ଆଉ ଲୁଣ, ଲଙ୍କା, ଜିରା ଗୁଣ୍ଡ ଚକଡ଼ିକିରି ସେ ବାଇଗଣ ଭଜା ସାଙ୍ଗରେ ପଖାଳ ଥାଳି ବହୁତ ହିଁ ଟେଷ୍ଟି ଥିଲା। ଆଉ ଓଡ଼ିଆମାନଙ୍କର ପ୍ରିୟ ହେଉଛି ପଖାଳ।